ନିରଳାରେ ବସି କଲମ ଧରିଛି କବିତା ଲେଖିବା ପାଇଁ। ନିରଳାରେ ବସି କଲମ ଧରିଛି କବିତା ଲେଖିବା ପାଇଁ। ଜାଣେ ନାହିଁ ମୁଇଁ ହୁଏ ବିଚଳିତ ମନ ମୋର କାହା ପାଇଁ। ପ୍ରଥମ ଦେଖାରେ କେଜାଣେ କାହିଁକି ଏମିତି ଲାଗିଲା ମୋତେ। ପ୍ରଥମ ଦେଖାରେ କେଜାଣେ କାହିଁକି ଏମିତି ଲାଗିଲା ମୋତେ। ପୂର୍ବ ଜନ୍ମରେ ଜାଣିଥିଲି ବୋଧେ ଭଲ ପାଇଗଲି ତତେ, ଭଲ ପାଇଗଲି ତତେ। ଗୋରା ମୁହେଁ ତୁମ କଳା କଳା କେଶ, ଗୋଲାପୀ ଓଠରେ ହସ। ଗୋରା ମୁହେଁ ତୁମ କଳା କଳା କେଶ, ଗୋଲାପୀ ଓଠରେ ହସ। ସରଗର ପରି ଆସିଛି ଓହ୍ଲାଇ ହୋଇଗଲି ତୁମ ବଶ। ଚାଲିରେ ତୁମର ପଦ୍ମ ଫୁଟୁଥାଏ ହସରୁ ଝରୁଛି ମହୁ। ଚାଲିରେ ତୁମର ପଦ୍ମ ଫୁଟୁଥାଏ ହସରୁ ଝରୁଛି ମହୁ। ଆଖିଟି ତୁମର ଭାରି ସୁନ୍ଦରିଆ କଥା ତ କୋଇଲି କୁହୁ, କଥା ତ କୋଇଲି କୁହୁ। ତୁମକୁ ଦେଖିଲେ ଜାଣେ ନାହିଁ ମୁହିଁ ଏମିତି କାହିଁକି ହୁଏ। ତୁମକୁ ଦେଖିଲେ ଜାଣେ ନାହିଁ ମୁହିଁ ଏମିତି କାହିଁକି ହୁଏ। କେତେ କଥା ମନେ କହିବାକୁ ଅଛି ସବୁ କିଛି ଭୁଲିଯାଏ, ସବୁ କିଛି ଭୁଲିଯାଏ। ଭଲ ପାଇବାର ହିସାବ କିତାବ କରିପାରିଲିନି ବୋଲି, ଭଲ ପାଇବାର ହିସାବ କିତାବ କରିପାରିଲିନି ବୋଲି। ଭଲ ପାଏ ବୋଲି ତୁମ ଆଗେ କେବେ କହିପାରିଲିନି ଖୋଲି। ମନ କଥା ମୋର ମନରେ ରଖିଛି କରିବି ତୁମକୁ ନିଜର। ମନ କଥା ମୋର ମନରେ ରଖିଛି କରିବି ତୁମକୁ ନିଜର। ମୋ ଭଲ ପାଇବା ସତ ହୋଇଥିଲେ ହେବନି ଆଉ କାହାର।